ତୁମ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ସଦୃଶ୍ୟ ତ୍ରିଭୁଜ ସମାନ କୋଣବିଶିଷ୍ଟ ତ୍ରିଭୁଜ ଏବଂ ମୌଳିକ ସମାନୁପାତିତ ଉପପାଦ୍ୟର ଅଧ୍ୟୟନ କଲେ ଆଜି ଏହା ଉପରେ ଆଧାରିତ ଆକର୍ଷଣୀୟ ଉଦାହରଣ ଦେଖିବା ନକୁଳ ନିଜ ସ୍କୁଲ୍ରେ ଲାଗିଥିବା ଗୋଟିଏ ଖମ୍ବତଳେ ଛିଡ଼ା ହୋଇଛି ଯେଉଁଠି ନକୁଳର ଛାଇ ଚାରିଫୁଟ୍ ଏବଂ ଖମ୍ବର ଛାଇ ସାତ ଫୁଟ୍ ପଡ଼ିଛି ସେ ଦେଖିଲା ଦୁଇଜଣଙ୍କର ଛାଇଗୁଡ଼ିକର ଶେଷରେ ସେମାନଙ୍କର ଅଧିକତମ ଉଚ୍ଚତାରେ ମିଶୁଥିବା ରେଖାଗୁଡ଼ିକ ପରସ୍ପର ସମାନ୍ତର ବା ପାରାଲାଲ୍ ଅଟନ୍ତି ଯଦି ନକୁଳର ଉଚ୍ଚତା ପାଞ୍ଚ ଫୁଟ୍ ଅଟେ ତାହେଲେ ଖମ୍ବର ଉଚ୍ଚତା କେତେ ହେବ ତମେ କ'ଣ ଜାଣିପାରିବ ତମେ ଭାବୁଥିବ ଯେ ବିନା ସିଡ଼ି ଏବଂ ସ୍କେଲ୍ରେ ଏପରି କରିବା ସମ୍ଭବ ନୁହେଁ କିନ୍ତୁ ଏହି ପ୍ରଶ୍ନ ଏବଂ ଏହିପରି ଅନ୍ୟ ପ୍ରଶ୍ନଗୁଡ଼ିକୁ ସମାଧାନ କରିବା ମୌଳିକ ସମାନୁପାତିତା ଉପପାଦ୍ୟ ସାହାଯ୍ୟରେ ସହଜ ହୋଇଯିବ ଯଦି ଧ୍ୟାନ ଦେବ ଏଠାରେ ତମେ ତ୍ରିଭୁଜ ଏ ବି ସି ଏବଂ ଡିଇବି ଦେଖିବ ଯେଉଁଥିରେ ଏ ସି ଏବଂ ଡିଇ ପରସ୍ପର ସମାନ୍ତର ଯେଉଁଠିକି ଏ ସି ଏବଂ ଡିଇ ନକୁଳ ଏବଂ ଖମ୍ବ ଛାଇର ଶେଷରେ ସେମାନଙ୍କ ସର୍ବୋତ୍ତମ ଉଚ୍ଚତାରେ ମିଶୁଥିବା ରେଖା ଅଟେ ଖମ୍ବର ଉଚ୍ଚତା ବି ସିକୁ ଆମେ ଏକ୍ସ ମାନିନେବା ଯାହାର ମାନ ନିର୍ଦ୍ଧାରଣ କରିବାକୁ ହେବ বিই নকুল উচ্চতা বিসি খিবি নকূল ছাই এ বি ছাই। এই চিত্রক দেখলে আমি কোপার যে রেখা ডি ত্রিভুজ এবি সি রাহুগুড়ি এবি এবং বিসি কু ক্রমশ বিন্দু ডি এবং ই দ্বারা ছেদ করু যা ত্রিভুজ এবু সহ সমান্তর অটে তুমি কূল্য জাগিপার ଏଥିପାଇଁ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ବା ବେସିକ୍ ପ୍ରପର୍ସନାଲିଟି ଥିଓରମ୍ ପ୍ରୟୋଗ କରିପାରିବା ଯାହା ଅନୁସାରେ ଯଦି କୌଣସି ତ୍ରିଭୁଜର ଗୋଟିଏ ବାହୁ ସମାନ୍ତରରେ ଅନ୍ୟ ଦୁଇ ବାହୁଗୁଡ଼ିକୁ ଭିନ୍ନ ଭିନ୍ନ ବିନ୍ଦୁ ଦ୍ୱାରା ଛେଦ କରିବା ପାଇଁ ଗୋଟିଏ ରେଖା ଟଣାଯାଏ ତେବେ ଏହା ଅନ୍ୟ ଦୁଇ ବାହୁକୁ ସମାନୁପାତରେ ବିଭାଜିତ କରିଥାଏ ଏହି ତ୍ରିଭୁଜରେ ଏସି ଏବଂ ଡିଇ ପରସ୍ପର ସମାନ୍ତର ଅଟନ୍ତି ତେଣୁ ବିଇ ଏବଂ ଇ ସିର ଅନୁପାତ ବି ଡି ଏବଂ ଡିଏର ଅନୁପାତ ସମାନ ହେବ ଏବେ ଆମେ ଏଠାରେ ସମସ୍ତ ମୂଲ୍ୟକୁ ପ୍ରତିସ୍ଥାପିତ କରିବା ଏବଂ ତୁମେ କ'ଣ ଡିଏର ମୂଲ୍ୟ ବାହାର କରିବାର ଉପାୟ ଭାବିପାରିବ ଡିଏର ମୂଲ୍ୟ ତୁମେ ଏହିପରି ବାହାର କରିପାରିବ ଡିଏର ଏହି ମୂଲ୍ୟକୁ ପ୍ରତିସ୍ଥାପିତ କଲେ ଆମକୁ ଏକ୍ସ ସମାନ ଆଠ ଦଶମିକ ସାତ ପାଞ୍ଚ ମିଳିଲା ଖମ୍ବର ଉଚ୍ଚତା ଆଠ ଦଶମିକ ସାତ ପାଞ୍ଚ ଫୁଟ୍ ଅଟେ ଏହି ଉଦାହରଣରେ ତୁମେ ଦେଖିଲ ଯେ କିଭଳି ଭାବରେ ଆମେ ମୌଳିକ ସମାନୁପାତିତା ଉପପାଦ୍ୟକୁ ଆମର ଦୈନିକ ଜୀବନରେ ବ୍ୟବହାର କରିପାରିବା ଆସ ଆଉ ଗୋଟିଏ ଉଦାହରଣ ଦେଖିବା ଆକୃତିର ସହାୟତାରେ ପ୍ରମାଣ କର ଯେ ତ୍ରିଭୁଜ ଏକ୍ସ ୱାଇଜେଡ୍ରେ ୱାଇଜେଡ୍ ଏବଂ ଏମ୍ପି ରେଖା ପରସ୍ପର ସମାନ୍ତର ଅଟନ୍ତି ଚିତ୍ରକୁ ଦେଖି ତୁମେ କ'ଣ କହିପାରିବ ଚିତ୍ରରେ ସମାନ ତୀରର ଚିହ୍ନ ଏହା କହୁଛି ଯେ ଏହି ରେଖା ଦୁଇଟି ପରସ୍ପର ସମାନ୍ତର ଅଟନ୍ତି ପ୍ରଶ୍ନରେ ଆମକୁ ପ୍ରମାଣ କରିବାର ଅଛି ଯେ ରେଖା ୱାଇ ଜେଡ୍ ଏବଂ ଏମ୍ପି ପରସ୍ପର ସମାନ୍ତର ତୁମେ କ'ଣ କହିପାରିବ କି ଏହାକୁ ଆମେ କିପରି ପ୍ରମାଣ କରିପାରିବା ଯଦି ସର୍ବପ୍ରଥମେ ଆମେ ତ୍ରିଭୁଜ ଏକ୍ସ ଓ ୱାଇକୁ ଦେଖିବା ତେବେ ଆମେ ପାଇବା ଯେ ରେଖା ଏମ୍ଏନ୍ ଏବଂ ରେଖା ୱାଇଓ ସମାନ୍ତର ଏଣୁ ମୌଳିକ ସମାନୁପାତିତା ଉପପାଦ୍ୟ ଅନୁସାରେ ଏକ୍ସ ଏମ୍ ବିଭକ୍ତ ଏମ୍ୱାଇ ସମାନ ମିଳିବ ଯାହାକୁ ଆମେ ସମୀକରଣ ଏକରେ ନିରୂପିତ କରିପାରିବା ଏହିଭଳି ଭାବେ ଆମେ ତ୍ରିଭୁଜ ଏକ୍ସ ଓ ଜେଡ୍ରୁ ସମୀକରଣ ଦୁଇ ପ୍ରାପ୍ତ କରିପାରିବା ସମୀକରଣ ଏକ ଏବଂ ଦୁଇରୁ ଆମକୁ ଏକ୍ସ ଏମ୍ ବିଭକ୍ତ ଏମ୍ୱାଇ ଏବଂ ଏକ୍ସ ପି ବିଭକ୍ତ ପି ଜେଡ୍ ମିଳିଲା ଯାହାକୁ ସମୀକରଣ ତିନିରେ ନିରୂପଣ କରିବା ଏବେ ଯଦି ଆମେ ତ୍ରିଭୁଜ ଏକ୍ସୱାଇ ଜେଡ୍କୁ ଦେଖିବା ତେବେ ସମୀକରଣ ତିନି ସାହାଯ୍ୟରେ ଆମେ କହିପାରିବା ଯେ ରେଖା ଏମ୍ପି ବାହୁ ଏକ୍ସୱାଇ ଏବଂ ଏକ୍ସ ଜେଡ୍କୁ ସମାନୁପାତରେ ବିଭାଜିତ କରୁଛି ଏଣୁ ମୌଳିକ ସମାନୁପାତିତା ଉପପାଦ୍ୟ ଅନୁସାରେ ଆମେ କହିପାରିବା ଯେ ରେଖା ଏମ୍ପି ଏବଂ ରେଖାୱାଇଜେଡ୍ ପରସ୍ପର ସମାନ୍ତର ଅଟନ୍ତି ଆଜି ଏହି ଭିଡ଼ିଓରେ ଆମେ ମୌଳିକ ସମାନୁପାତିତା ଉପପାଦ୍ୟ ଉପରେ ଆଧାରିତ ଉଦାହରଣ ଦେଖିଲେ